ବୁଧବାର କୁମାର ପୂର୍ଣ୍ଣମୀରେ ବଡ଼ଦାଣ୍ଡ ଅନ୍ନପୂର୍ଣ୍ଣା ଥିଏଟରରେ ଶ୍ରୀକ୍ଷେତ୍ର ୟୁଥ୍ କଲଚରାଲ ଆସୋସିଏସନ ପକ୍ଷରୁ 42ତମ କୁମାର ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷ ସୁରେନ୍ଦ୍ରନାଥ ଦାସ, ପୂର୍ବତନ କାଉନ୍ସିଲର ଭକ୍ତଚରଣ ଦାସ ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର ମଞ୍ଚାସୀନ ଥିଲେ। ଅନୁଷ୍ଠାନର ସାଧାରଣ ସହସମ୍ପାଦକ ସଦାଶିବ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ଆରମ୍ଭରେ ଅନୁଷ୍ଠାନର କଳାକାରମାନେ ସମବେତ ସଙ୍ଗୀତ ପୁନେଇ ଜହ୍ନର ସାଥୀ ପରିବେଷଣ କରିଥିଲେ। ମେଲାଲାଇନ୍ ଆଣ୍ଡ ଗ୍ରୁପ ପକ୍ଷରୁ ଓଡ଼ିଶୀ ନୃତ୍ୟ ମଞ୍ଚସ୍ଥ ହୋଇଥିଲା। ଅମିତ ଚାଟାର୍ଜୀଙ୍କ ନିର୍ଦ୍ଦେଶନାରେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଷ୍ଟେପ୍ ଅପ୍ ଡ୍ୟାନ୍ସ ଆଣ୍ଡ ଫିଟନେସ୍ ସେଣ୍ଟର ଓ ଆରତୀ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ନୃତ୍ୟ ଧମାକା ପ୍ରସ୍ତୁତ ହୋଇଥିଲା। କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା, ଜେମ୍ସ ଓ ଅଞ୍ଜଳା ମିଶ୍ରଙ୍କ ସମେତ ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ହଲିଉଡ୍ ମ୍ୟୁଜିକ୍ କ୍ଲାଲ ନାଇଟ୍ ଆୟୋଜିତ ହୋଇଥିଲା। ମଞ୍ଚରେ ପୌର ସଫେଇ କର୍ମଚାରୀ ଓ କୋଭିଡ୍ ରୋଗୀ ଶବଦାହକଙ୍କୁ କୋଭିଡ୍ ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ବାହାରକୁ ଆସିବ ନା ଭିତରକୁ ଯିବି? ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ମଧ୍ୟରେ ଆମେ ଆମର ଚଳିତ ବର୍ଷ କଟକଣା ଭିତରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ, ସମାଜସେବା କ୍ଷେତ୍ରରେ ବହୁମୂଲ୍ୟ ଅବଦାନ ଦେଇଥିବା ଡକ୍ଟର ହିମାଦ୍ରି କନୟା ମିଶ୍ର, ଏହି ସମାଜସେବା କ୍ଷେତ୍ରରେ ଅନେକ କାର୍ଯ୍ୟ ବୁଲି ଯାଆନ୍ତୁ ବୁଲି ଯାଆନ୍ତୁ କୋଭିଡ ଯୋଦ୍ଧାରେ ସମ୍ମାନ ଅଛନ୍ତି। ବାପା ନାୟକ ଅଟଳ କରି ମଞ୍ଚ ଉପରକୁ ଆସିଲେ। ଦେଖ କୁଛ ମୁଁ
Oh,